नमस्कार आम रोषेर आज अध्याय आपण मानक स्वागत करुच्छी मो पुष्पाजलि दर्शक बंधु आज मुझे पहुंची कटक नुआ बजार महिमानगर एवं आज मो सहित रे आम गृहिणी मिसेस रीना महंती बर्तमान मुझे किचन रे अच्छी मैम मध्य मो सहित अच्छा चलतु आम शो को स्वागत करवा हाथ रंधा टेस्ट कर मैडम नमस्कार आपण को आम शो को बहुत बहुत स्वागत धन्यवाद आज आप आम रोसे कार्यक्रम अच्छा तो भावे निश्चिंत भाव कुकिंग रे इंटरेस्ट थी से अच्छा तेरे केमती लगुच बहुत भल लगुच बहुत भल लगुच मैंने इच्छा थी पार्टिसिपेट करने ठीक अच्छे आगे बहुत सारा आम कथा आप विषय भी जानवा फास्ट आम दर्शक मैं कही दिखाँ आज कौन दुटा रेसीपी बन देखे प्रथम मशरूम चटपटा चिकेन चांग मशरूम चटपटा एंड चिकेन चांग गोटे चाइनीज रेसीपी आई थी वाओ फर्स्ट कोटा बनेबे मशरूम चटपटा कौन सब दरकार सीटा बनवा मशरूम कॉर्नफ्लावर अदा रसुण पेस्ट अंडा लुण लंका कटा अदा कटा रसुण कटा पियाज भुसुम पत्र दही टमाटो सॉस हलदी जीरा गुंड धनिया गुंड गरम मसला चीनी तेल धनिया पत्र ये सब नहीं प्रस्तुत करुचे मशरूम चटपटा निहाते भाव प्रस्तुत करवा पूर्व छोटिया ब्रेक नहीं आपण मैंने देखिले मशरूम चटपटा बनवाई कौन सब सामग्री दरकार आसते प्रस्तुत करवा मशरूम चटपटा मैम आरंभ करवा सबकि रेडी अच्छे सेमती भी बहुत सारा इनग्रीडियंस अच्छे कौन करवा प्रथम प्रथम गोटे बाउल मशरूम श्योर ओके यहाँ आगुरी आप कटिंग कर दे भल भाव ड्रेसिंग करके कटिंग अदा रसुण पेस्ट पकेबा ओके याको फर्स्ट मैरिनेशन कर पखापाखि दि चमच पकईद कॉर्नफ्लावर पक अंडा पकेबा हाफ अंडा पड़ेगा अच्छा हाफ पड़ेगा हाफ अंडा पड़ेगा अच्छा लून पड़ेगा लंका गुंड पड़ो अच्छा लुण लंका गुंड गोटे हाफ अंडा आ कॉर्नफ्लोर अदा रसुण पेस्ट अदा केवल अच्छा गोल दबा हाथ रे गोल पड़ो हां इटा ते बे आपण गोळा गोळी करिक रखि देले तापर कोण करबा गॅस ऑन करबा ओके पॅन बसेबा एमटी तेलडा अच्छा एटा आपण रिफाइन ऑइल नेछंती ऑलिव ऑइल ऑलिव ऑइल ओके पॅन तती गला परे इतरे तेल पकेबा ओके सेटा छणा बा पे तेल पडिबो कि तेल अधिक दरकार ऑलिव ऑयल टा भी हेल्थ पाई भलो तेलडा तो गरम हो गला तेतरे एटा ओके के छानिबा ओके पाखापाखी
ଏଇଟା ହେଇଗଲା। ବର୍ତ୍ତମାନ ତେଲରେ ଅଦା ରସୁଣ ମାନେ ଚପ୍ ଅଦା ରସୁଣ ଚପ୍ ଅଦା ରସୁଣ ପଡ଼ିବ ଗୋଟେ ସ୍ପୁନ। ସେ ସେମ୍ ଅଏଲ୍ରେ ହିଁ ପ୍ରସ୍ତୁତ କରିବେ। ଆଜ୍ଞା ଓକେ। ତାପରେ କ'ଣ ଦେବି? ରସୁଣ ରସୁଣ ଓକେ। କଟା ପିଆଜ ମାନେ ଫାର୍ଷ୍ଟରୁ ଅଦା ରସୁଣ ଆଉ ପିଆଜ ସବୁ ଚପ୍ ନେଇଯିବା। ଆଜ୍ଞା ଟିକେ ଫ୍ରାଏ ହେଇଗଲେ ସେଥିରେ ଭୃଷଙ୍ଗ ପତ୍ର ପକେଇବା। ଆଚ୍ଛା ନେଇଯାଆନ୍ତୁ। ଗୋଟେ ଚଟପଟା ଆଇଟମ୍ ମାନେ ଯେତେ ଆମେ ଚଟପଟା ଟେଷ୍ଟ ଦେଇପାରିବା ଆଉ ଯାହା ବି ମସଲା ସବୁ ୟୁଜ୍ କରିକି ଏଥିରେ ଟମାଟୋ ସସ୍ ଅଳ୍ପ ପକେଇବା। ଦହି ଅଳ୍ପ ପକେଇବା। ମାନେ ଏଇଟା ଗୋଟେ ପର୍ସନ୍ ପାଇଁ ଗୋଟେରୁ ଦୁଇ ପର୍ସନ୍ ପାଇଁ ଯଦି ପ୍ରସ୍ତୁତ କରୁଛେ ତାହେଲେ ସେଇ ହିସାବରେ ଦେଖିକି। ଆଜ୍ଞା ଆଜ୍ଞା। ଆପଣ ଏଇଟା ନେଇଗଲେ 2-3 ଚାମଚ ନେଇଗଲେ ଦହି। ଏଥିରେ ଅଳ୍ପ ଜିରା ଗୁଣ୍ଡ ଧନିଆ ଗୁଣ୍ଡ ମାନେ ଯେତେକ ପାଉଡର ମସଲା ଏବେ ଆଡ୍ କରିଦେବା। ଜିରା ଗୁଣ୍ଡ ଧନିଆ ଗୁଣ୍ଡ ହଳଦୀ ପାଉଡର ମ୍ୟାମ୍ ଗୀତ ବୋଲିବା ଆଉ କୁକିଂ ଛଡ଼ା ଅଲଗା କ'ଣ ସବୁ ହବିଜ୍ ରହିଛି ଆପଣଙ୍କର? ଏମିତି ବହି ପଢ଼ାପଢ଼ି କରେ। ଆଚ୍ଛା ବିଭିନ୍ନ ପ୍ରକାର ବହି ପଢ଼ନ୍ତି ମାନେ ବହିରେ କିଛି ଖାସ୍ ଇଣ୍ଟରେଷ୍ଟ ଅଛି ନା କିଛି ପର୍ଟିକୁଲାର ଏଇ ଟାଇପ୍ର ବହି ପଢ଼ନ୍ତି ନା କ'ଣ ସବୁ ଯେଉଁ ବି ବହି ବହି ଆପଣ ପଢ଼େଇବୁ ଭଲ ଲାଗେ। ଓକେ ହଁ ଆପଣ ଏବେ ଟିକେ ଚିନି ଆଡ଼ କଲେ ଟିକେ ଲୁଣ ପକେଇବା। ଆମର ତ ମସରୁମ୍ ମ୍ୟାରିନେସନ୍ କଲାବେଳେ ପକେଇଥିଲା ଆଉ ମସଲା ପକେଇକି ହେଇଆସିଲାଣି। ଏଥିରେ ଯୋଉ ମସରୁମ୍ଟାକୁ ପକେଇଦେବା। ଏଇଟା ହେଇଗଲାଣି ନା ଆଉ କେତେ ସମୟ ଫ୍ରାଏ ହେବ? ହେଇଆସିଲାଣି। କାଢ଼ିଦେବା କି ସବୁ ନେଇକୁ? ଆଜ୍ଞା ଗାର୍ନିସିଂ ପାଇଁ ପିଆଜ ଏଭଳିଆ ଚଟପଟା ଆଇଟମ୍ ସହିତ ଟିକେ କଞ୍ଚା ପିଆଜ ବହୁତ ଭଲ ଯାଏ। ଧନିଆ ପତ୍ର ହେଇଗଲା ମସରୁମ୍ ଚଟପଟା। ଆପଣ ଟେଷ୍ଟ କରି ଦେଖନ୍ତୁ କେମିତି ହେଇଛି। ନିହାତି ଭାବରେ ରେଡ଼ି ହେଇଯାଇଛି ମସରୁମ୍ ଚଟପଟା। ପ୍ରଥମ କଥା ତ କହିବି ଆପଣ ଯେତେବେଳେ ରୋଷେଇ କରୁଥିଲେ ସେତେବେଳେଠୁ ହିଁ ଗୋଟେ ବଢ଼ିଆ ବାସ୍ନା ଆସୁଥିଲା ଯେଉଁ କହନ୍ତି ମୁଁ ମେ ପାନି ଟାଇପ୍ର ସେଭଳିଆ। ନିଶ୍ଚିନ୍ତ ଭାବରେ ଟିକେ ଟେଷ୍ଟ କରିବା।
ସୁପର୍ବ ଟେଷ୍ଟ ଅଛି। ମାନେ ଗୋଟେ ମସରୁମ୍ ଚଟପଟା ତ ଏମିତି ପ୍ରାୟତଃ ଆମେ ବାହାରିକି ଗୋଟେ ଫାଷ୍ଟଫୁଡ୍ ଷ୍ଟଲ୍ରେ ବି ଖାଇଥାଉ, ଏଥିରେ ଟିକିଏ ଡିଫରେଣ୍ଟ ଲାଗୁଛି। ମୁଁ ଭାବୁଛି ଅଲିଭ୍ ଅଏଲ୍ରେ ଯେଉଁ ଟୋଟାଲ୍ ପ୍ରିପେରେସନ୍ଟା ହେଇଛି ସେଇଥିପାଇଁ ଗୋଟେ ବୋଧେ ଟେଷ୍ଟରେ ଟିକିଏ ଏନହାନ୍ସ ହେଇଛି ତା'ର। ବହୁତ ବଢ଼ିଆ ଟେଷ୍ଟ ଅଛି, ଦର୍ଶକମାନଙ୍କୁ କହିବି ଏଭଳିଆ ଗୋଟେ ରେସିପି ଘରେ ପ୍ରସ୍ତୁତ କରନ୍ତୁ। ଆପଣମାନେ ଦେଖିଲେ ମସରୁମ୍ ଚଟପଟା କିଭଳି ଭାବରେ ପ୍ରସ୍ତୁତ ହେଲା। ଏବେ ଲେଖି ରଖନ୍ତୁ ମସରୁମ୍ ଚଟପଟା ବନେଇବା ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ। ଛତୁ 150 ଗ୍ରାମ, ଅଦା ରସୁଣ ବଟା ଗୋଟେ ଚାମଚ, କର୍ଣ୍ଣଫ୍ଲୋର 2 ଚାମଚ, ଅଣ୍ଡା ଗୋଟେ, ଲଙ୍କା ଗୁଣ୍ଡ 1/2 ଚାମଚ, କଟା ଅଦା 1/2 ଚାମଚ, କଟା ରସୁଣ 1/2 ଚାମଚ, କଟା ପିଆଜ 50 ଗ୍ରାମ, ଭୃସଙ୍ଗ ପତ୍ର ଅଳ୍ପ, ଟମାଟୋ ସସ୍ ଗୋଟେ ଚାମଚ, ଦହି 2 ଚାମଚ, ଜିରା ଗୁଣ୍ଡ 1/2 ଚାମଚ, ଧନିଆ ଗୁଣ୍ଡ 1/2 ଚାମଚ, ହଳଦୀ ଗୁଣ୍ଡ 1/2 ଚାମଚ, ଚିନି ଗୋଟେ ଚାମଚ, ଧନିଆ ପତ୍ର ଅଳ୍ପ, ଅଲିଭ୍ ଅଏଲ୍ ଅଳ୍ପ, ଲୁଣ ସ୍ୱାଦ ଅନୁସାରେ। ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ଗୋଟେ ବଲ୍ରେ 150 ଗ୍ରାମ ଛତୁ, ଗୋଟେ ଚାମଚ ଅଦା ରସୁଣ ବଟା, 2 ଚାମଚ କର୍ଣ୍ଣଫ୍ଲୋର, ଅଣ୍ଡା, ଲୁଣ ଓ 1/2 ଚାମଚ ଲଙ୍କା ଗୁଣ୍ଡକୁ ପକାଇ ମ୍ୟାରିନେଟ୍ କରନ୍ତୁ। ପ୍ୟାନ୍ ବସାଇ ଅଳ୍ପ ଅଲିଭ୍ ଅଏଲ୍ ଗରମ କରନ୍ତୁ। ସେଥିରେ ମ୍ୟାରିନେଟ୍ କରିଥିବା ଛତୁକୁ ପକାଇ ଫ୍ରାଏ କରନ୍ତୁ ଓ ପ୍ଲେଟ୍କୁ କାଢ଼ି ଦିଅନ୍ତୁ। ସେହି ପ୍ୟାନ୍ରେ 1/2 ଚାମଚ କଟା ଅଦା, 1/2 ଚାମଚ କଟା ରସୁଣ, କଟା ପିଆଜ, ଭୃସଙ୍ଗ ପତ୍ର, ସାମାନ୍ୟ ପାଣି, ଗୋଟେ ଚାମଚ ଟମାଟୋ ସସ୍, 2 ଚାମଚ ଦହି, 1/2 ଚାମଚ ଜିରା ଗୁଣ୍ଡ, 1/2 ଚାମଚ ଧନିଆ ଗୁଣ୍ଡ, 1/2 ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଚିନି, ଲୁଣ ଓ ଫ୍ରାଏ କରିଥିବା ଛତୁକୁ ପକାଇ ମିକ୍ସ କରନ୍ତୁ। ଶେଷରେ ସର୍ଭିଂ ପ୍ଲେଟ୍କୁ କାଢ଼ି ପିଆଜ ଓ ଧନିଆ ପତ୍ରରେ ଗାର୍ନିଶ୍ କରି ସର୍ଭ କରନ୍ତୁ ମସରୁମ୍ ଚଟପଟା। ଏବେ ରୀନା ମ୍ୟାମ୍ ଆପଣମାନଙ୍କୁ ପ୍ରସ୍ତୁତ କରିକି ଦେଖିବେ ଚିକେନ୍ ଉପରେ ଗୋଟେ ବଢ଼ିଆ ରେସିପି, ଚିକେନ୍ ଚାମ୍। ମ୍ୟାମ୍ ଏଇଟା ଗୋଟେ ନା ତ ୟୁନିକ୍ ଲାଗୁଛି, ନାରୁ ହିଁ ଲାଗୁଛି, ଏଇଟା ଗୋଟେ ଚାଇନିଜ୍ ରେସିପି। ତେବେ ପ୍ରଥମେ କହିଦିଅନ୍ତୁ କ'ଣ ସବୁ ଦରକାର ଚିକେନ୍ ଚାମ୍ ବନେଇବା ପାଇଁ? ସେଥିପାଇଁ ଚିକେନ୍, ଅଦା ରସୁଣ ପେଷ୍ଟ, କଟା ପିଆଜ, ଲୁଣ, ଦହି, ଅଣ୍ଡା, ଚିନି, କଞ୍ଚା ଲଙ୍କା, କର୍ଣ୍ଣଫ୍ଲୋର, କାଜୁ ଗୁଣ୍ଡ, କଟା ଅଦା ରସୁଣ, ପୋଦିନା, ଲଙ୍କା ଗୁଣ୍ଡ, ତେଲ ଏସବୁକୁ ନେଇକି ପ୍ରସ୍ତୁତ କରିବା ଚିକେନ୍ ଚାମ୍। ତ ଏଥିରେ ଗୋଟେ ଗୋଟେ ଅଲଗା ଟାଇପ୍ର ମାନେ ଜୁଲିଆନ୍ କଟ୍ କରିଛନ୍ତି ଆପଣ ଚିକେନ୍? ହଁ ଓକେ, ଠିକ୍ ଅଛି, ଆରମ୍ଭ କରିବା। କ'ଣ କରିବା ପ୍ରଥମେ? ମ୍ୟାରିନେସନ୍ ପାଇଁ ଜୁଲିଆନ୍ ହେଇଥିବା ଚିକେନ୍ ନେଇଗଲେ ସେଥିରେ ଅଦା ରସୁଣ ପେଷ୍ଟ, ପୋଦିନା ପେଷ୍ଟ 1/2 ଚାମଚ, କର୍ଣ୍ଣଫ୍ଲୋର ପକେଇବା। ଆଚ୍ଛା, 2 ଚାମଚ ଅଦା ରସୁଣ ପେଷ୍ଟ, ପୁଦିନା ଚଟନି ଆଉ କର୍ଣ୍ଣଫ୍ଲୋର, ଅଣ୍ଡା ପଡ଼ିବ, ହାଫ୍ ଅଣ୍ଡା ପଡ଼ିବ। ଆଚ୍ଛା, ଲୁଣ, ଏଇଟାକୁ ମ୍ୟାରିନେଟ୍ କରିଦେବା। କରେଇଟା ଗରମ ହେଲା ପରେ ତେଲ ପକେଇବା। ଏଇଟା ଡିପ୍ ଫ୍ରାଏ ହେବ କି? ହଁ, ଡିପ୍ ଫ୍ରାଏ ହେବ। ଏଇଟା ଛଣା ହେବ, ତେଲଟା ତାତିଗଲା ପରେ ଏବେ ଗରମ ହେଇଗଲା, ତେଲ ଗରମ ହେଇଗଲାଣି, ହେଇଗଲା। ଲେନ୍ଥ ୱାଇଜ୍ ତାକୁ ପକେଇବାକୁ ପଡ଼ିବ, ମାନେ କଟିଂ ଯେଉଁ ଭଳିଆ ଅଛି ତାକୁ ଇଏ କରିକି ଆଉ।
এটা ফ্রাই হয়ে গেলা পরে মানে পাখা পাখি কেমতি কালার আসলে আমরা কাটি দেব তাকো ব্রাউন হয়ে গেলা পরে মানে বেশি ডিপ ব্রাউন হব না জাস্ট হালকা হালকা ব্রাউন হয়ে কাটি দেব ওকে বড়িয়া ব্রাউন কালার বি আসি গলানি আউ টিকে হব বদেন হই গলানি নাই হই গলানি কাটি দেব ওকে এ প্লেট কাটি দি পারিবা ତନ କରି କାଟି ଦବା ହୁଁ ଏ ପ୍ୟାନଟା ବସେଇବା ଓକେ ତେଳପ ପ୍ୟାନଟା ଗରମ ହେଲା ପରେ ତେଲ ଦବା ଦୁଇ ଚାମଚ ତେଲ ବାକା ହୁଁ ଏଇଟା ବି ଟିକେ ଚଟପଟା ଟାଇପର ଟେଷ୍ଟ ଦବାକୁ ପଡ଼ିବ ଗୋଟେ ବଢିଆ ଜିନିଷ ଦେଖନ୍ତୁ ଯୋଉ କଟିଂ ହେଇଛି ଲେନ୍ଥ ୱାଇଜ୍ ଆପଣ କଟିଂ କରିଛନ୍ତି ସେଇଟା ଗୋଟେ ୟୁନିକ୍ ଲୁକ୍ ଆସିଛି ବଢିଆ ଇଣ୍ଟରେଷ୍ଟ ଲାଗିବ ଖାଇଲା ବେଳେ ତେଲଟା ଗରମ ହେଇଗଲେ ସେଥିରେ କଟା ରସୁଣ ଅଳ୍ପ କଟା ଅଦା ଅଧା ଚାମଚ ଦୁଇ ଚାମଚ ପିଆଜ ପକେଇବା ଯୋଉଟାକି ମାନେ ଅଦା ରସୁଣ ପିଆଜ ସବୁ ଫାଇନାଲି ଚପ୍ ହେଇଥିବା ଦରକାର ତାପରେ ଟିକେ ପୋଦିନା ଚଟଣି ପକେଇବା ଦହି ପକେଇବା ଦୁଇ ଚାମଚ ଖଣ୍ଡ ଦହି ହେଇଯିବ ଗୋଟେ କଞ୍ଚା ଲଙ୍କା ବି ପକେଇ ପାରିବେ ଏଥିରେ ଯାହାକୁ ଯେତିକି ରାଗ ଦରକାର ସେଇ ହିସାବରେ ନେଇପାରିବ ଚିନି ପକେଇବା ଏଇଟା ବି ଟିକେ ଖଟା ମିଠା ରାଗ ସେଭଳିଆ ଟେଷ୍ଟ କରିବ ଫ୍ଲେଭର ବଢ଼ିଆ ଗୋଟେ ଆରମା ଧୀରେ ଧୀରେ ଆସୁଛି ଲୁଣ ଅଳ୍ପ ପକେଇବା ଓକେ ଲୁଣ ତ ସେଥିରେ ପକେଇଥିଲେ ଯେ ଅଳ୍ପ ପକେଇବା ବର୍ତ୍ତମାନ ହେଇଆସିଲାଣି ସେଥିରେ ଚିକେନଟା ପକେଇବା ମ୍ୟାମ୍ ହେଇଗଲା ନା ଆଉ କିଛି ଆଡ୍ ହବ ଗୋଟେ ହିଁ ଇନଗ୍ରିଡିଏଣ୍ଟସ୍ ମୋ ମତରେ କାଜୁ ଗୁଣ୍ଡ ସେଇଟା ଲାଷ୍ଟ ଆଡ୍ ହୁଏ ଯେମିତି ଗୋଟେ ଗୋଟେ ପିସ୍ ନେଇ ଖାଇଲା ବେଳେ ମୁହଁରେ ଲାଗୁଥିବ ଟିକେ ଭଲ ଲାଗିବ ଖାଇଲା ବେଳେ ହେଇଆସିଲାଣି କାଢ଼ିଦବା
ଡ୍ରେସିଂ ପାଇଁ ପୁଦିନା ପତ୍ର ପକେଇବା। ଚିକେନ୍ ଚାଙ୍ଗ ଇଜ୍ ରେଡ଼ି। କହିବାକୁ ଗଲେ ଗୋଟେ ବଢ଼ିଆ ଫ୍ଲେଭର ଏଥିରୁ ଆସିଛି, ମୁଁ ନିହାତି ଭାବେ ଟେଷ୍ଟ କରିବି। ଥଣ୍ଡା ହେଇଯାଉ, ନିଶ୍ଚିନ୍ତ ମୁଁ ଟେଷ୍ଟ କରିବି। ଆଉ ଗୋଟେ ଜିନିଷ କହିବି, ଏଇଟା ଗୋଟେ ଝଟପଟ ହେଇପାରୁଥିବା ରେସିପି କହିବାକୁ ଗଲେ, କାହିଁକିନା ଗୋଟେ ୟୁନିକ୍ ପ୍ରିପାରେସନ ଚିକେନ୍କୁ ନେଇକି, ଆଉ ଛୋଟ ପିଲାମାନଙ୍କୁ ତ ବହୁତ ବଢ଼ିଆ ଲାଗିବ ଭାବୁଛି ଏଇଟା। ଆଉ ଦର୍ଶକମାନଙ୍କୁ କହିବି ନିଶ୍ଚିନ୍ତ ଭାବରେ ରେସିପିଟା ଘରେ ଟ୍ରାଏ କରନ୍ତୁ। ଆପଣମାନେ ଦେଖିଲେ ଚାଇନିଜ୍ ରେସିପି ଚିକେନ୍ ଚାଙ୍ଗ କିଭଳି ଭାବରେ ପ୍ରସ୍ତୁତ ଥିଲା। ଏବେ ଲେଖି ରଖନ୍ତୁ ଚିକେନ୍ ଚାଙ୍ଗ ବନେଇବା ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ। ଚିକେନ୍ 100 ଗ୍ରାମ, ଅଦା ରସୁଣ ବଟା 1 ଚାମଚ, ପୁଦିନା ପେଷ୍ଟ 1 ଚାମଚ, କର୍ଣ୍ଣଫ୍ଲୋର 2 ଚାମଚ, ଅଣ୍ଡା 1, କଟା ରସୁଣ 1/2 ଚାମଚ, କଟା ଅଦା 1/2 ଚାମଚ, କଟା ପିଆଜ 50 ଗ୍ରାମ, ଦହି 2 ଚାମଚ, କଟା କଞ୍ଚାଲଙ୍କା ଅଳ୍ପ, ଚିନି 1 ଚାମଚ, କାଜୁ 10 ଗ୍ରାମ, ପୁଦିନା ପତ୍ର ଅଳ୍ପ, ରିଫାଇନ୍ ତେଲ 200 ମିଲିଲିଟର, ଲୁଣ ସ୍ୱାଦ ଅନୁସାରେ। ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ଗୋଟେ ବଲ୍ରେ 100 ଗ୍ରାମ ଚିକେନ୍, 1 ଚାମଚ ଅଦା ରସୁଣ ବଟା, 1/2 ଚାମଚ ପୁଦିନା ପେଷ୍ଟ, 2 ଚାମଚ କର୍ଣ୍ଣଫ୍ଲୋର ଓ 1 ଅଣ୍ଡାକୁ ପକାଇ ମ୍ୟାରିନେଟ୍ କରନ୍ତୁ। ପ୍ୟାନ୍ ବସାଇ 200 ମିଲିଲିଟର ରିଫାଇନ୍ ତେଲ ଗରମ କରନ୍ତୁ ଓ ମ୍ୟାରିନେଟ୍ କରିଥିବା ଚିକେନ୍କୁ ପକାଇ ଫ୍ରାଏ କରନ୍ତୁ। ଆଉ ଗୋଟିଏ ପ୍ୟାନ୍ରେ 2 ଚାମଚ ରିଫାଇନ୍ ତେଲ, 1/2 ଚାମଚ କଟା ରସୁଣ, 1/2 ଚାମଚ କଟା ଅଦା, କଟା ପିଆଜ, ସାମାନ୍ୟ ପାଣି, 1 ଚାମଚ ପୁଦିନା ପେଷ୍ଟ, 2 ଚାମଚ ଦହି, କଟା କଞ୍ଚାଲଙ୍କା, 1 ଚାମଚ ଚିନି, ଲୁଣ, ଫ୍ରାଏ କରିଥିବା ଚିକେନ୍ ଓ କଟା କାଜୁକୁ ପକାଇ ମିକ୍ସ କରନ୍ତୁ। ଶେଷରେ ସର୍ଭିଂ ପ୍ଲେଟକୁ କାଢି ପୁଦିନା ପତ୍ରରେ ଗାର୍ନିଶ କରି ସର୍ଭ କରନ୍ତୁ ଚିକେନ୍ ଚାମ୍ପ। ଆଜି ରୀନା ମ୍ୟାମ୍ ଆପଣମାନଙ୍କୁ ପ୍ରସ୍ତୁତ କରିକି ଦେଖିଲେ ମସରୁମ୍ ଆଉ ଚିକେନ୍ ଉପରେ ଦୁଇଟା ବଢ଼ିଆ ରେସିପି, ମସରୁମ୍ ଚଟପଟା ଏବଂ ଚିକେନ୍ ଚାମ୍ପ। ଏ ଦୁଇଟା ରେସିପି ଏବେ ଘରେ ପ୍ରସ୍ତୁତ କରନ୍ତୁ, ନିଜେ ଖାଆନ୍ତୁ, ଘର ଲୋକଙ୍କୁ ମଧ୍ୟ ଖାଇବାକୁ ଦିଅନ୍ତୁ। ଆଉ ସମସ୍ତେ ଖାଇକି କ'ଣ କହିଲେ ଆମକୁ ଲେଖି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଆମ କାର୍ଯ୍ୟକ୍ରମରେ ଭାଗ ନେବାକୁ ଚାହୁଁଥାନ୍ତି ତାହେଲେ ମଧ୍ୟ ଆମ ପାଖକୁ ଲେଖି ଜଣାନ୍ତୁ। ଆମ ଠିକଣା ହେଲା ବଢ଼ିଆ ରେସିପି ପ୍ରସ୍ତୁତ କରିକି ଦେଖିଲେ ମସରୁମ୍ ଆଉ ଚିକେନ୍କୁ ନେଇକି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ। ଆଜିର ଟିପ୍ସ ହେଲା ପିଆଜ ପାଣିରେ ପକାଇ ଚୋପା ଛଡ଼ାଇଲେ ଆଖିରୁ ପାଣି ବାହାରିବନି। ଦର୍ଶକ ବନ୍ଧୁ, ସମୟ ହେଇଯାଇଛି ଆଜି କାର୍ଯ୍ୟକ୍ରମକୁ ଏଠି ରଖିବା। ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ସହିତ ପୁଣି ଥରେ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।